ହ୍ୟାଲୋ ଦୋସ୍ତ, ମୋ ନାଁ କହୁଛୁ ଆର ଗୋଟେ ସମ୍ବଲପୁରୀ ନୂଆ ବ୍ଲଗ୍ରେ ଆପଣମାନଙ୍କେ ସ୍ୱାଗତ। ତ ଏବେ ଫାଇନାଲି ମୁଁ ଗାଦି ଗୁଦାକ ରେଡ଼ି ହେଇଗଲି ନା। ଆଜି ଆକ୍ଚୁଆଲି ହଉ ଯିବାର୍ ଲାଗି ଗୋଟେ ଫାଇନାଲ୍ କରିଛୁ ଆମେ ମୁଭିଟେ। ଦେଖୁନ୍ ଦମଙ୍ଗ ବହୁତ ବଢ଼ିଆ ମୁଭିଟେ ହେଇଛେ, ଓଡ଼ିଆ ମୁଭି ବହୁତ ଭଲ ଲାଗୁ। ତ ଆମେ ତିନି ଚାରି ଲୋକ ଯାଉଛୁ, ଏଇଟା ମୁଁ ଏବେ ରେଡ଼ି ହେଇଗଲି ନା। ତ ଏଇଟା ଆଜି କେତେ ବାଜିଲାନ, 9 ବାଜିଲାନ, ଫାଇନାଲି 9 ହେଇଗଲାନା। ତ 11 ବଜାର ସୋ ଦେଖ୍ବାର୍ ଲାଗି ଆମେ ପ୍ଲାନିଂ କରୁଛୁ। ତୁ ପହଞ୍ଚି ପାରୁଛୁ ବୋଲି ତ ଦେଖିପାରମା ନାଇଁ, ତ 2 ବଜାର ସୁ ଦେଖମା। ତ ଆମେ ଏବେ ଯିମା ଅପ୍ସନ୍, ଆମର ଇନ୍ ଗାଁ ନ ବି ଯିବାର୍ ଲାଗି ଘଣ୍ଟେ 2 ଘଣ୍ଟା ଲାଗିଯାଇସି। ତ ଘଣ୍ଟେ ତ ଲାଗିଯାଇସି ବାଇକ୍ ନେ। ତ ଏବେ 9 ହେଇଗଲା ନା, ତ ଦେଖ କେତେ ଜଲ୍ଦି ପହଞ୍ଚି ପାରୁଛୁ ବାଇକ୍ ନେ ଯିବାଟା ବି 3 ଲୋକ। ତ ଏଇଟା ମୁଇଁ ଏବେ ଫାଇନାଲି ଛକା ଚଢ଼ୁଛେଁ। ତ ମୋତେ ଏବେ ନିଏ ଏବେ ଇଆଡ଼ ନିଏଛନ୍ ଏତେ ଦେଖ ବାଇକ୍ ନେ ଆମେ ଦେଖବାର୍ ଲାଗି ଯିମା। ବହୁତ ଭଲ ଲାଗ୍ବା ଏଇଟା ବାଇକ୍ ନେ। ତ ଯିମା, ଏଇଟା ଆମର ଦୋକାନ, ଦୋକାନରୁ ଏବେ ବାହାରିମୁ ଛକ। ଏଇଟା ଅଛନ୍ତି ଫାଇନାଲ, ଟାଇମ୍ ବି ଜଲ୍ଦି ହେଇଗଲାନି, ଏବେ ଜଲ୍ଦି ଜଲ୍ଦି ପୁଞ୍ଜ ବାଗା ଯିମା। ତ ଏଇଟା ଚାଲ ଯିମା, ଆଉ ଯିମା ଗାଇସ୍। ଆମେ ଫାଇନାଲି ଆମେ ପହଞ୍ଚି ଗଲୁ ସିନି ପ୍ଲେସ୍। ତ ମୁଭି ଦେଖମା, ତ ଆଗକେ ଚାଲମା ସାର୍। ଦେଖ ତୁମର ଭିଡ଼ିଓ। ତ ଏଇଟା ଆମେ ଟିକେ ବୁଲାବୁଲି କରୁଛୁ, ଟାଇମିଂ ନେବାର ଆକ୍ଚୁଆଲି ଆମର ରାସ୍ତାଟା ଲେଟ୍ ହେଇଗଲା। ହଉ ଲେଟ୍ ହେଇଗଲା, ତ ଏବେ ଆମେ ଏଇଟା 2 ବଜାର ସୁ ଦେଖମା। ତ 2 ବଜାର ସୁ ଅଛନ୍ତି, ତ 12 ବାଜିଛେ। ତ ଟିକେ ବୁଲାବୁଲି ଟିକେ କରୁଛୁ ବାହାରେ। ଏଇଟା ହେଉଛି ସୁଇମିଂ ପୁଲ୍। ଫାଇନାଲି ଆମେ ପହଞ୍ଚିଗଲୁ ଥିଏଟର। ଏଇଟା ହେଉଛି ସିନି ପ୍ଲେସ୍, ବହୁତ ବଢ଼ିଆ ହେଇଛି। ଆଉ ଆମେ ଏବେ ମୁଭି ଦେଖମା, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଟିକେଟ୍ ଏବେ ହେଇଯିବା, ଟିକେଟ୍ କର୍ମା। ଆଉ ଏବେ ତ 12 ବାଜିଛ, 1 ବଜାର ସୁ ଦେଖମା, ବହୁତ ବଢ଼ିଆ ଲାଗୁ। 2 ବଜାର ସୁ 3 ବଜାର ବହୁତ ଭଲ ଲାଗୁ ଦେଖମା ଟିକେଟ୍। ଆଉ କାଣା ହଉ ଦେଖୁଛ, ଏଇଟା ଆମେ ବସିଛୁ ଇନେ, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଟାଇମ୍ ନେଇ ହେବା ଟିକେ ଇନେ, ଆମେ ଏଇଟା ୱେଟିଂ ନେଉଛୁ। 2 ତ ନେଇ ବାଜିବାରେ 1 ବାଜିଛି, ଏବେ 2 ବାଜିଲେ ସୁ ଅଛି। ତ ଇନେ ଆମେ ଟିକେ ଥଣ୍ଡା ଥଣ୍ଡି ଟିକେ ପିଇ ଦେଉଛୁ। ଫାଇନାଲି ଆସନ୍ ଆମେ ମୁଭି, ଟାଇମ୍ ହେଇଗଲାନି, ଟିକେଟ୍ ବି ମିଳିଯାଇଛେ। ଦେଖ ବହୁତ ବଢ଼ିଆ ଲାଗ୍ବା, ଟିକେଟ୍ ମୁଭି ଦେଖମା। ଚାଲ ଦେଖମା ଆଉ କେନ୍ତା ଲାଗ୍ବା, କେନ୍ତା ନି ମୁଭି। ହଏ ହଏ ଆସିବ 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 ତମ।
ହେଲା ପ୍ରୋଜେକ୍ଟ ମୁଁ ଏଇଟା ଏଇଟା ସିନେ ପ୍ଲେସ୍ରେ ଏବେ ମୁଁ ମୁଭି ଦେଖିକିନା ପୁରା ଜସ୍ ବାହାରିଗଲି ତ ଚଲି ବହୁତ ବଢ଼ିଆ ଲାଗ୍ଲା ବହୁତ ଦିଲ୍ସେ ଏନ୍ତା ମୁଭି ଏକ୍ଚୁଆଲି ତୁମମାନ ବି ଆସ ଦେଖନ୍ ବହୁତ ବଢ଼ିଆ ଲାଗ୍ବା ଆଉ ଏକ୍ଚୁଆଲି ହଉ ଦେଖ୍ଲା ବେଳେ ପୁରା ଫୁଲ୍ ଇମୋସନାଲ୍ ହୋଇଗଲି ମୁଇଁ ବି ଆଉ ପୁରା ରିଅଲ୍ ଷ୍ଟୋରୀ ଯେନ୍କେ ଡକ୍ଟର୍ କେନ୍ତା ହେରି ଆଦିବାସୀ ଲୋକ୍ମାନ୍କେ ଯେନ୍ ଏକ୍ଚୁଆଲି ଆଜିକାଲି ଲୋକ୍ ଯେନ୍ତେ ବି ଅଛନ୍ ସବୁ ଦେବତା ଗୁନିଆ ଇ ଜିନିଷ୍ମାନ୍କେ ସବୁ ମାନୁଛନ୍ ତ ଡକ୍ଟର୍କେ କିଏ ବି ନେଇ ମାନ୍ବା ତ ସବୁ ଇ ଗୁନିଆ ପେତ୍ ଇଟା ମାନେ ସବୁ ବେକାର ଜିନିଷ୍ ହେ ତ ଡକ୍ଟର୍ ଯେନ୍ ଜର୍ ହଉ କି ଜାଣା ହଉ ସେ ଜିନିଷ୍କେ ଦେଖ ତ ଏତ୍କି କହିମି ଆଉ କାଣା କହିମି ହଉ ଚାଲ ସନ୍ଧ୍ୟା ବି ହେଇଗଲା ନା ଏବେ ଆଉ ଘରକେ ବି ଯିବାର ଅଛେ ତ ଆଇ ହୋପ୍ ଆପଣମାନଙ୍କେ ଭିଡ଼ିଓ ଭଲ ଲାଗିଥିଲି ଭଲ ଲାଗିଛି ବୋଲେ ଟିକେ ଲାଇକ୍ କରିଦେବେ ସେୟାର କରିଦେବେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍କେ ଟିକେ ଦୂରେଇ ଦେବେ।